আজকের মানে ভালো আছেন তিনি মতো ভালো আছি আজ ধর বিবার ঘরে আছি টিউশন হয়নি স্যার আসছে ওদের টিউশন করিবাকু বাবা ও দুই জন শোইছন্তি যাওছি এবে তাকে ডাকিবি মোর সব কাম সরিলাণি ঠাকুর পূজা করিকি এবে আসিলি ତ ପୁଅକୁ ଉଠେଇକିଲି ଯେବେ ଖାଇବାକୁ କରିବି ସକାଳ ପାଇଁ ଟିଫିନ୍ ତିଆରି କରିବେ ପୁଅକୁ ଚାଲନ୍ତୁ ପୁଅକୁ ଡାକିବେ ନନା ଏ ନନା ନନା ପୁଅ ଶୋଇଛି ତା ବାପା ବି ଶୋଇଛନ୍ତି ହେ ଦେଖନ୍ତୁ ବାପୁ ପୁଅ କେମିତି ଶୋଇଛନ୍ତି ମୁଁ ତାଙ୍କୁ ଉଠେଇକିନି ଟିଫିନ୍ କରିସାରିଲା ପରେ ତିଆରି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଚାଲନ୍ତୁ ଆମେ ଦୋକାନ ଯାଉଛୁ ପୁଅର ଟିଉସନ୍ ସରିଲା ଏବେ ପୁଅ ଦୋକାନ ଟିକେ ଯାଉଛି ଏଇ ଦେଖନ୍ତୁ ଦୌଡ଼ିବୁ ନା ଧୀରେ ଧୀରେ ଯିବୁ ଆଉ ନେଇକି ଆସିବୁ ଯା ଖାଇବୁ ଆମେ ଏବେ ଟିଫିନ୍ କରିବୁ ଚାଲନ୍ତୁ ମାମା ଦାଣ୍ଡରେ କ'ଣ କରୁଛନ୍ତି ଦେଖିବା ଆଜି ମେଘୁଆ ପାଗ କରିକି ରହିଛି ଏଇ ଦେଖନ୍ତୁ ଏଠି ଆମର ଡାଲି ବସିଛି ଆଜି ରବିବାର ଆଉ ତମ ଭଉଣୀ ଖବର କ'ଣ